ଥରେ ଗୋଟିଏ ବହୁତ ବଡ଼ ଘର ଥିଲା। ସେଠାରେ ଗୋଟିଏ ଝିଅ ରହୁଥିଲା। ତାର ନାଁ ଥିଲା ରାପୁଞ୍ଜେଲ। ସେ ଯେଉଁ ଘରେ ରହୁଥିଲା ସେଥିରେ ଗୋଟେ ବି କବାଟ ନଥିଲା, ମାତ୍ର ଗୋଟେ ଝରକା ଥିଲା। ସେ ଝିଅଟିର ସୁନେଲି ରଙ୍ଗର ଚୁଟି ଥିଲା ଏବଂ ସେ ଚୁଟି ବହୁତ ଲମ୍ବା ଥିଲା। ଏତେ ଲମ୍ବା ଥିଲା ଯେ ସେ ସୁନେଲି ରଙ୍ଗର ଚୁଟିଟି ଭୂମି ଉପରେ ଆସି ପଡ଼ୁଥିଲା। ସବୁବେଳେ ସେ ଝରକା ପାଖରେ ଆସି ତା ଚୁଟି କୁଣ୍ଡାଏ ଏବଂ ବାହାର ଦୁନିଆକୁ ଟିକେ ଦେଖେ। ଗୋଟିଏ ଦିନ ସକାଳେ ଗୋଟେ ପକ୍ଷୀଟିଏ ଆସି ତା ଝରକା ଉପରେ ବସିଲା ଏବଂ ବହୁତ ଜୋରରେ ଚିଲେଇଲା ଏବଂ କହିଲା, ମୋ ସହ ସେ ବଗିଚାକୁ ଚାଲ, ସେଠି ବହୁତ ସୁନ୍ଦର ଜିନିଷ ଅଛି। ଝିଅଟିଏ କହିଲା, ମୁଁ କିପରି ଯିବି? ପକ୍ଷୀଟିଏ ଉତ୍ତର ଦେଲା ଏବଂ ସେ ତା ସୁନେଲି ରଙ୍ଗର ଚୁଟିରେ ସିଢ଼ି ବନେଇଲା ଏବଂ ଝିଅଟିଏ ଧୀରେ ଧୀରେ ତଳକୁ ସେ ସିଢ଼ି ସାହାଯ୍ୟରେ ଓହ୍ଲେଇଲା। ଆଉ ରାପୁଞ୍ଜେଲ ସେଦିନ ପ୍ରଥମ କରି ତାର ପାଦ ମାଟି ଉପରେ ଦେଇଥିଲା ଏବଂ ସେ ବହୁତ ଖୁସି ଥିଲା ଏବଂ ଖୁସିରେ ଚାରିଆଡ଼େ ଉଡ଼ି ବୁଲିଲା।